ପିଲା ମାନେ କେମିତି କଣ ଚାଲିଛି? ସବୁ ଭଲ ତ ସାର୍? ସେମିତି ସେମିତି ଚାଲିଛି, ଆଉ ଖାଲି କଣ ଚାଲୁଛି, ଦୌଡୁଛି ବା। ଦୌଡୁଛି ହେଲେ ଗହଳ ଚହଳ ତ ନାହିଁ। ନା ଗୌରା, ତୁ କୋଉ କଥା କହୁଛୁ କି? ସାର୍, ମୁଁ ଆମ ସ୍କୁଲ ଆଗରେ ବୁଲୁଥିବା କୁକୁର କଥା କହୁଥିଲି। ତା ନାଁ ପରା କେମିତି? ସିଏ ଛୋଟା ହେଇଯାଇଥିଲା, ହେଲେ ଏବେ ପୁରା ଭଲ ହେଇକି ଆଉ ଥରେ ଚଲାବୁଲା ଦୌଡା ଦୌଡି କରୁଛି। ବଗୁଲିଆଟା, ମୁଁ କୁକୁର କଥା କହୁନି, ଆଉ ଅଳ୍ପ ଦିନରେ ଯୋଉ ସରସ୍ୱତୀ ପୂଜା ଆସୁଛି ତାରି ପ୍ରସ୍ତୁତି କଥା ପଚାରୁଛି। ସାର୍, ସେଇଟା ସିନା ବୁଝେଇକି କହିଥାନ୍ତେ, ମୁଁ ଅଲଗା କଥା ବୁଝିଲି। ସାର୍, ଆପଣଙ୍କ ବିନା କଣ ଆମେ କିଛି କରିଛୁ ନା କରିବୁ? ସରସ୍ୱତୀ ପୂଜା ପ୍ରସ୍ତୁତି ଆପଣ ନ କହିଲେ ଯାଇ କଣ ହବ? ଯାହା କୁହ, ସ୍କୁଲରେ ମୋର ଗୋଟେ ଖାତିରି କିନ୍ତୁ ଅଛି, ବାଳୁଙ୍ଗା ହେଲେ ବି ପିଲାଙ୍କର ଗୁରୁ ଭକ୍ତି ପ୍ରବଳ। କି ସମ୍ମାନ ଦଉଛନ୍ତି ମତେ! ଆଚ୍ଛା ଆଚ୍ଛା, ପିଲାମାନେ ତମେ ମିଳିମିଶି ଏଥର ପୂଜା ପ୍ରସ୍ତୁତି କର, ସୁବିଧା ଅସୁବିଧାରେ ତ ମୁଁ ଅଛି। ଆଉ ଇଏ ଗୌରା, ପିଲାଙ୍କ ଠୁ ଚାନ୍ଦା ଆଦାୟ କରି ସବୁ ଯୋଗାଡ କରେ ତୁ, ବୁଝିଲୁ? ଗୌରା, ଏଥର ପୁରା ପୂଜା ଦାୟିତ୍ୱଟା ତୁ ନେଲୁ, ଜାଣିଥା, ଯେମିତି କିଛି ଅସୁବିଧା ନ ହୁଏ। ସାର୍, ସେଥିପାଇଁ ଜମା ବି ଚିନ୍ତା କରନ୍ତିନି, ଏଥର ସରସ୍ୱତୀ ପୂଜାଟା ପୁରା ଜମେଇକି ହବ। ହେଲେ ଶୁଣ, ପୂଜାରେ କିଛି ବିଘ୍ନ କରିବନି, ମା ସରସ୍ୱତୀ ରାଗିଲେ ସାରା ଜୀବନ ମୂର୍ଖ ହେଇ ବୁଲିବ। ହଉ, ତମେ ବସିକି ପଢୁଥାଅ, ମୁଁ ଟିକେ ହେଡମାଷ୍ଟରଙ୍କ ଚାମ୍ବରରୁ ଆସୁଛି। ସାଙ୍ଗମାନେ, ପଇସା ଆଦାୟ ସରିଲା, ହିସାବ ବି ସରିଲା, ଏବେ କିଣାକିଣି ବେଳ। କାଳନ୍ତି, ତୁ ପୂଜା ସାମଗ୍ରୀ ଆଣିବୁ। ଭୀମ, ତୋର ଭୋଗ ଦାୟିତ୍ୱ। ତୁ ଠାକୁରଙ୍କର ସାଜସଜା ଜିନିଷ ସବୁ ଆଣିବୁ। ଶୁଣ, ପଇସା ଯେମିତି ଚକାଚକ ନେଇଛ, ଜିନିଷ ସେମିତି ଚକାଚକ ଆଣିବ, ନହେଲେ ହାତୀ ସାର କଣ କହିଥିଲେ ସେଇଟା ମନେ ଅଛି ଟି? ଏ ହଁ, ଆମେ ଜାଣିଛୁ, ଆମକୁ ଆଉ ତୁ ବୁଦ୍ଧି ଶିଖାନା। ଓଲା, ଦାହା ହଉ କି ନ ହଉ, ଭୋଗଟା କିନ୍ତୁ ଏଥର ପୁରା ଏକ ନମ୍ବର ହବ। ହଉ ତାହେଲେ, ଆଉ ଡେରି କାହିଁକି, ଏବେ ଚାଲ ଯେଝା କାମରେ ଯେଝା ଲାଗି ପଡିବା। ତମେମାନେ ବଜାରରୁ କିଣାକିଣି ସାରି ଆସ, ମୁଁ ଏଠି ଅନ୍ୟ ସାଙ୍ଗମାନଙ୍କ ସହ ମିଶି ସ୍କୁଲ ଭିତର କାମ ସବୁ ସାରିଦେଉଛି। ବୋଲେ ଭାଇନା, ଟିକେ ଦେଖିଲ ଦେଖିଲ କେତେ କଣ ହବ, ପୁରା କିନ୍ତୁ ଠିକ ରେଟଟା କହିବ। ମୋଟାମୋଟି ହଜାରେ, ନା ନା, ଦେଢ ହଜାର ଖଣ୍ଡ ହବ। ବୋଲେ ଭାଇନା, ଏତେ କଣ କହୁଛ ଯେ, ଠିକ ରେଟ ଗୋଟେ କୁହ, ଦେଖୁଛ ତ ଆମେ ପିଲା ଲୋକ, ତମେ ଏତେ ରେଟ କହିଲେ ଆମେ କେମିତି କିଣିବୁ କହିଲ? କୁହ, ଚିନ୍ତା କରନି, ତମ ପାଇଁ ବଢିଆ ଜିନିଷ ମୋ ପାଖରେ ଅଛି, ଦେଖିବାକୁ ପୁରା ସମାନ ଜିନିଷ, କିନ୍ତୁ ଦାମ ଯେମିତି ଟିକେ କମ, କ୍ୱାଲିଟି ବି ସେମିତି ଜଷ୍ଟ ଟିକେ କମ, ମାତ୍ର 700 ଟଙ୍କାରେ ସବୁ ଜିନିଷ ହେଇଯିବ, ବୁଝିଲୁ? ବୁଝିଲେ 700 ଟଙ୍କା? ହଁ ବା, କିଏ ଜାଣୁଛି, ଜିନିଷ ତ ସମାନ, ଆଉ ଦି ପଇସା ବଳିବ ବି, ଭଲ ହବ। ବୁଝିଲେ? ହଁ ଭାଇନା, ସେଇ ଜିନିଷ ଦେଇଦିଅ, ସେଇଟା ପୁରା ଠିକ ହବ। ଭାଇନା, ୟା ଲେଟ୍ କେତେ? ଆଉ ୟାଲ ୟାଲ ଲେଟ୍ କେତେ? ଆଉ ଥେପ ଦେଉଥିବା ହେଇଛି, ତାର ତାର ଲେଟ୍ କେତେ? 400, 200, 200 ଏତେ ଟଙ୍କା? ଆ ତା ଭାଇନା, ତାର ଲେଟ୍ କେତେ? ସେଇଟା, ସେଥିରୁ ଯାହା ନବ ମାତ୍ର 100 ଟଙ୍କା, ଟିକେ ଦାଗ ହେଇଯାଇଛି, ସେଥିପାଇଁ କମରେ ଦେଇଦେବି। ଫଳ ତ କତା ହେଇକି ଭୋଗ ହବ, ଦାଗ ଫଳ ହେଲେ ହଉ, କିଏ ବା ଦାନିବ, ତା ତ ଦା କିଛି ପଇସା ବି ମୋର ହାତରେ ବଳିବ, ଆଉ ସେଥିରେ ମୁଁ ବୋଳା ଖାଇଦେବି। ହଁ ହଁ ଭାଇନା, ଏଇ ଫଳରୁ ମତେ ଦେଇଦିଅ। ଭାଇନା, ସବୁ ଫୁଲ ମିଶେଇକି 10-20 ମାଳ ନେଲେ ମତେ କେତେ ରେଟ୍ ପଡିବ?
अरे पिला गोटे माळ नेले 50 टका दबो एते माळ नबो सीधे 50 टका दबो बुझिलो ए भाईना टिके कम रे होबनी अरे होबनी काई की निश्चय होबो हेले से जुड़ी रे जो फूल अछि सेगुडा होबो सेगुडा तते पूरा मई आधार रेट रे दे देबी कथा कोन की से खाली टिके नकुर खराब हो जाई छी बुझिलो ए गोटे दिन रे कथा ता छड़े एते कम टंगर जदि एते फूल मिलु छी नहीं जीबा हाँ भाई सब फूल बैग रे भर दियो बिले समस्त हाथ जोड़े माँ को स्मरण कर जय जय सरस्वती गो जय देवी शारदा तोते जेहु आश्रय करंती देव अनेक विद्या तोहर करुणा होइले मूर्ख हुए पंडित अरे घोर अनिष्ट महा विपद मां को पूजा रे किछु गोटा गड़बड़ होइ जे निश्चय ए लक्षण भल नुआ जमा गौरा सत सत कह कोन सब गड़बड़ करछ तम माने सर मु सत कुछ सर मु किछु भी गड़बड़ करनी बुझले एतो दिन पूजा कला भितरे केबे बे एमि जोटा गड़बड़ हेइनी आ जदि हेइछि या पछर किछ ना किछ ओटे कारण अछि आ ए कारण मु जमि देले बाहर करबे ए जदि हम धरा पड़ जिबी कोन करबे बे सार पर बाड़ी की मु पिटर पर चोपा छड़ी देबे अरे कोन कलबे बे थत कह देबी कि थालकु अरे तत कहले भी थाल बादेबे कोन कलियो मन तो बे मोला मन तो ओ काहे कि ते बोला खाइबा लोभ रे मन तो पतला के दानी बोले कौन करिबे रे बे सार जदि जानि देबे पाड्डे की मु पिटर पर चुप्पा छोड़े देबे बोले काहे के हम भूल करली अरे मिचा मिचा पूरा मिचा ये सब जिंस उडा खराब है मासी भूल ओचा फल नकली घी एगुडा आनी त मां को पूजा करबो रुआ रुआ जो माने ए सब पाप करिच सेमान को मां निश्चय दंड देबे पंडिते ये की शास्ति हंस तो जहा खुंपीबो खुंपीबो तापर मो भी खुंपीबे माने बाड़ेबे बाड़े के पीठ रे पूरा चोपा छोड़ेबे हां